ବା ମିତ୍ର ହେଉ। ବିପଦ ବେଳେ ସାହାଯ୍ୟ କରିବା ମଣିଷର ପରମ ଧର୍ମ। ତେଣୁ ସାହସ ଓ ଧୈର୍ଯ୍ୟର ସହିତ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ଉଚିତ। ଆଜି ତୁମମାନଙ୍କୁ ସେଇ ବିଷୟରେ ଗୋଟେ କାହାଣୀ କହୁଛି, ଶୁଣ। ଜଣେ ରାଜା ପୁଅ ଆଉ ତାର ତିନି ଜଣ ସାଙ୍ଗ, ମନ୍ତ୍ରୀ ପୁଅ, ସାଧବ ପୁଅ ଆଉ କଟୁଆଳ ପୁଅ, ଚାରିଜଣ ମିଶି ଜଙ୍ଗଲକୁ ଶିକାର କରିବାକୁ ଗଲେ। ଟିକେ ଆରାମ କଲେ ଯାଇ ଆଗକୁ ଯିବା। ଭୋକ ବି ଲାଗିଲାଣି। ତାହେଲେ ମୁଁ ରୋଷେଇ ବ୍ୟବସ୍ଥା କରୁଛି, ଯାଏ ନିଆଁ ଓ ଜାଳ ନେଇ ଆସେ। ମୁଁ ଦେଖୁଛି କ'ଣ ଶିକାର ମିଳିବ ଯଦି। ଏଠି ନିଘଞ୍ଚ ଜଙ୍ଗଲରେ ନିଆଁ କେଉଁଠୁ? ମାଉସୀ, ଆମେ ବାଟୋଇ, ନିଆଁ ଟିକେ ଦବ। ମୋ ତ ବାପା ବୁଢ଼ୀ ଲୋକ, ଉଠି ପାରିବିନି। ତୁ ଆ, ନେଇଯା। ଏତେ ସମୟ ହେଇଗଲା, ରାମଦତ୍ତ ନିଆଁ ନେଇ ଫେରିଲେନି କି ଶିବଦତ୍ତ ବି ଶିକାର ନେଇ ଫେରିଲେନି। ଆପଣ ଏଠି ବସିଥାନ୍ତୁ, ମୁଁ ଦେଖିଆସେ। ରାମଦତ୍ତ ଏଯାଏ ନିଆଁ ନେଇ ଫେରିନାହାନ୍ତି। ଜ୍ଞାନଦତ୍ତ ଯାଇଛନ୍ତି ତାଙ୍କୁ ଖୋଜିବା ପାଇଁ। ଦୁଇ ଜଣ ଯାକ ଏଯାଏ ଫେରିଲେନି। ରାଜକୁମାର, ମୁଁ ଯାଇ ଦେଖିଆସେ। ଆଶ୍ଚର୍ଯ୍ୟ, ଜଣ ଜଣ ହେଇ ସମସ୍ତେ ଗଲେ ଆଉ କେହି ବି ଫେରିଲେନି। ନା, ମୋତେ ହିଁ ଯିବାକୁ ହବ। ବଡ଼ ବିଚିତ୍ର ମନେ ହେଉଛି ଗୁମ୍ଫାଟି, କାହାରି ଦେଖା ନାହିଁ, କାହାର ଶବ୍ଦ ମଧ୍ୟ ଶୁଭୁନି। ତମେ କାହିଁ କହୁଛ? ଆମେ ବି ଦିନେ ବାଟ ଭୁଲି ଏ ଗୁମ୍ଫାକୁ ଆସିଥିଲୁ। ଏଠି ଯୋଉ ବୁଢ଼ୀ ରହେ ସେ ଗୋଟାଏ ଡାହାଣୀ, ସେ ନିର୍ଦ୍ଦୋଷ ବାଟ ଏମାନଙ୍କୁ ବଳି ଦେଇ ସେ ରକ୍ତରେ ସ୍ନାନ କଲେ ପୁଣି ତା ରୂପ ଯୌବନ ଫେରି ପାଇବ।
ଓ ଅମର ହବ ବୋଲି ଚକ୍ରାନ୍ତ ଚଳେଇଛି। ଯଦି ପ୍ରାଣ ରକ୍ଷା କରିବାକୁ ଚାହ ତାହେଲେ ଏଠାରୁ ଛାଡ଼ି ଚାଲି ଯାଅ। ନା ମୋ କ୍ଷତ୍ରିୟ ରାଜକୁମାର, ସେ ଦୁଷ୍ଟ ଡାହାଣୀ ଭୟରେ ଏଠାରୁ ଚାଲିଯିବି? ମୋ ରୀତିର ମୁନରେ ଆଜି ତାର ଜୀବନ ଶେଷ ହବ। ତୁମେ ଯିଏ ହୁଅ ନା କାହିଁକି ବାହାରକୁ ଆସ, ମୁଁ ତ ବୁଢ଼ୀ ଲୋକ, ମୁଁ ବା କଣ ତମର କ୍ଷତି କରିପାରିବି। ପାପର ଦଣ୍ଡ ରାଜି ପାଇବ। ଚାଲ ଆମେ ଏଠୁ ପଳେଇବା। ହଁ ଚାଲ। ଓହୋ, ଆପଣଙ୍କ ଯୋଗୁଁ ଆମ ଜୀବନ ବଞ୍ଚିଗଲା କୁମାର। ଆପଣଙ୍କର ଉପକାର ଆମେ ଏ ଜନ୍ମରେ ଶୁଝିପାରିବୁନି। ତମେମାନେ ହେଲା ମୋର ପ୍ରାଣପ୍ରିୟ ବନ୍ଧୁ, ଆଉ ବନ୍ଧୁତାରେ ଉପକାର କରାଯାଏ ନା, କରାଯାଏ କେବଳ କର୍ତ୍ତବ୍ୟ। ତା ଛଡ଼ା ସେ ବୁଢ଼ୀଟାକୁ ଦଣ୍ଡ ଦେବାର ବି ଥିଲା। ଆଗରେ ଗୋଟେ ମନ୍ଦିର ଦେଖାଯାଉଛି, ରାତିରେ ସେଇଠି ବିଶ୍ରାମ ନେଲେ ହୁଅନ୍ତାନି? ସେଠି ଜଙ୍ଗଲରେ ନାନାଦି ହିଂସ୍ର ଜନ୍ତୁ ଥିବେ, ତେଣୁ ଆମେ ସମସ୍ତେ ପ୍ରହର ଲେଖେ ଜଗିବା, ବାକି ତିନି ଜଣ ଶୋଇବେ। ଆପଣ ବିଶ୍ରାମ ନିଅନ୍ତୁ କୁମାର, ଆମେ ପ୍ରହରା ଦେବୁ। ନା, ଆମେ ସମସ୍ତେ ସମାନ, ତେଣୁ ସମସ୍ତେ ପ୍ରହରା ଦେବେ। ତମେ ସମସ୍ତେ ଶୋଇଯାଅ, ପ୍ରଥମେ ମୁଁ ପ୍ରହରା ଦେବି। ଆପଣ କିଏ ମାତେ? ମୁଁ ଏଇ ମନ୍ଦିରର ଦେବୀ, ତୁମେ ମୋ ବାଟରେ କାହିଁକି ପଡ଼ିଛ? ମୋ ବାଟ ଛାଡ଼। ମୁଁ ଘୁଞ୍ଚି ଯାଉଛି, ଆପଣ ଏବେ ଚାଲି ଯାଆନ୍ତୁ। ନା, ଏମାନଙ୍କୁ ବି ଉଠିବାକୁ ପଡ଼ିବ। ଆମେ ସବୁ ପଥିକ, ଥକି ଯାଇଛୁ, ଏମାନଙ୍କୁ ବିଶ୍ରାମ କରିବାକୁ ଦିଅନ୍ତୁ। ବିଶ୍ରାମ କରିବାକୁ କ'ଣ, ଏଇ ଜାଗା ହିଁ ମିଳିଥିଲା? ଯାଅ ଏଠୁ। ଆପଣ ଦେବୀ ମାତା, ଆପଣ ଚାହିଁଲେ ସବୁଆଡେ ଯାଇପାରିବେ, କୃପା କରନ୍ତୁ। ଅଯଥା ଯୁକ୍ତି କରନା ମୂର୍ଖ ମାନବ, ଶୀଘ୍ର ଉଠା ଏମାନଙ୍କୁ। ଆପଣ ଅଯଥା ଜିଦି କରୁଛନ୍ତି। ମନେ ହେଉଛି ତୋ ଜୀବନ ପ୍ରତି ତୋର ମୋହ ନାହିଁ? ଆପଣ ଦେବୀ ହୋଇ ମଧ୍ୟ ଅନୁଚିତ ଭାବରେ ଅହଙ୍କାର ପ୍ରଦର୍ଶନ କରୁଛନ୍ତି। ତୁ ମୋତେ ଉଚିତ ଅନୁଚିତର ଉପଦେଶ ଦେବୁ? ଦେଖ, ମୁଁ ତତେ ଏବେ କଙ୍କାର କରିଦଉଛି, ରହ। ଏଇ ଫୁଲଟି ତୋ ଦେହରେ ବାଜିବା କ୍ଷଣି ତୁ କଙ୍କାଳ ହେଇ ଭୂମିରେ ପଡ଼ିବୁ। ତୁ ମୋର ଶକ୍ତିକୁ ନଷ୍ଟ କରିଦେଲୁ। ଦେବୀ, ତୁମେ ନିଜ ଶକ୍ତିର ଅପବ୍ୟବହାର କରୁଛ। ତୁମେ ଯଦି କାହାକୁ ଅସ୍ତି କରିବା ପାଇଁ ନିଜର ଶକ୍ତି ବ୍ୟବହାର କର, ତେବେ ତାକୁ ରୋକିବାର ବାଟ ମଧ୍ୟ ମୁଁ ଜାଣେ, କାରଣ ମୁଁ ମଧ୍ୟ ଅସ୍ତି ସିଦ୍ଧି କରିଛି। ଠିକ ଅଛି, ମୁଁ ଏବେ ତମ ଦୁଇ ଜଣଙ୍କୁ ମାଂସ ପିଣ୍ଡୁଳା କରିଦଉଛି, ରହ। ଏବେ ଏ ଫୁଲର ପ୍ରଭାବ ଦେଖ। ମାଂସ ସୃଷ୍ଟି କରିବାର ବିଦ୍ୟା ସହିତ କାହାକୁ ମାଂସ ପିଣ୍ଡୁଳା ରୋକିବାର ବିଦ୍ୟା ମଧ୍ୟ ମତେ ଜଣା। ଏଥର ତମର କି ଦୁର୍ଦ୍ଦଶା କରିବି ଦେଖିବ, ରହ। ଏ ଫୁଲର ପ୍ରଭାବ କ'ଣ ତମେ ମାନେ ଜାଣିନ? ଏହାର ସ୍ପର୍ଶ ମାତ୍ରକେ ତମ ଶରୀର ଚର୍ମ ଧୀରେ ଧୀରେ ନଷ୍ଟ ହେଇଯିବ, ଆଉ ତମେ ମାନେ ଭୟଙ୍କର ଦୁର୍ଦ୍ଦଶା ଭୋଗିବ। ତୁମେ ମାନେ ମୋ ତିନୋଟି ଯାକ ମହାଶକ୍ତିକୁ ନଷ୍ଟ କରିଦେଲ, ମୁଁ ତମମାନଙ୍କୁ ଛାଡ଼ିବିନି। Ha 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 ha
ମତେ ଆଦେଶ ଦିଅନ୍ତୁ ଦେବୀ ମାତା। ଏ ମୂର୍ଖ ମାନେ ମୋର ସମସ୍ତ ଶକ୍ତିକୁ ନଷ୍ଟ କରିଦେଇଛନ୍ତି, ତୁମେ ଏମାନଙ୍କୁ ବଦ୍ଧ କର। ହେଲେ ରାକ୍ଷସ ତ ଗଲା କୁଆଡ଼େ? ମାୟାବୀ ରାକ୍ଷସ ତ ସୂର୍ଯ୍ୟୋଦୟ ସହିତ ତାର ପ୍ରଭାବ ସମାପ୍ତ ହେଇଗଲା ବୋଧହୁଏ, କିନ୍ତୁ କୁମାର କାହାନ୍ତି? ଆମେମାନେ ସମସ୍ତେ ମିଶିକରି ରାଜଧାନୀରୁ ବାହାରିଥିଲେ, କୁମାରକୁ ନ ନେଇ ଚାଲିଯିବାଟା ଉଚିତ ହେବ ନାହିଁ। ଆମେମାନେ ମନ ପ୍ରାଣ ଦେଇ କୁମାରକୁ ଖୋଜିବାକୁ ଚେଷ୍ଟା କରିବା। ହଁ, ତମେ ଠିକ କହିଛ। ସୁନ୍ଦରୀ, ଆଖି ଖୋଲ ସୁନ୍ଦରୀ। କିଏ ତୁମେ? ମୁଁ ରାଜକୁମାର ବିକ୍ରମ, ବାଟବଣା ହେଇ ଏଠାରେ ଆସି ପହଞ୍ଚିଛି। କିନ୍ତୁ ତମେ କିଏ? ମୁଁ ଗୋଟେ ଅଭାଗିନୀ ରାଜକୁମାର, ପିଲାଟି ବେଳେ ଗୋଟେ ବୁଢ଼ୀ ଅସୁରୁଣୀ ମୋତେ ଚୋରି କରି ଆଣି ପାଣିଛି। ହେଲେ ତମେ ଏଠୁ ଚାଲିଯାଅ, ସେ ଆସିଲେ ତମକୁ ମାରି ଖାଇଯିବ। ନା ରାଜକୁମାରୀ, ମୁଁ ତୁମକୁ ଏଠାରୁ ରକ୍ଷା କରି ନେଇକି ଯିବି। ଏହା ଅସମ୍ଭବ ରାଜକୁମାର, ଏପରି ଅପଚେଷ୍ଟା କରି କେତେ ଯେ ତା ଶିକାର ହେଲେଣି କହି ହବନି। ତେବେ ତ ଏଭଳି ପାପିନୀର ବିନାଶ ହବା ନିହାତି ଆବଶ୍ୟକ। ମାୟାବିନୀ, ସେ ତାକୁ ମାରିବା ଏତେ ସହଜ ନୁହେଁ, ତାକୁ ମାରିବାର ରହସ୍ୟ କାହାକୁ ବି ଜଣା ନାହିଁ, ମୁଁ ମଧ୍ୟ ଜାଣିନି। ତୁମକୁ ପୁରା ଝିଅ କରିଛି ସେ, କଥା ଛଳରେ ତା ରହସ୍ୟ ଜାଣିବାକୁ ଚେଷ୍ଟା କର। କାହିଁକି ତୁମେ ନିଜ ଜୀବନକୁ ବିପଦରେ ପକେଇବ ରାଜକୁମାର? ମରିବା ତ ସମସ୍ତେ ଆମେ ଦିନେ ନା ଦିନେ, କିନ୍ତୁ ଅନ୍ୟର ଉପକାର କରି ମରିବା ଅତି ଭାଗ୍ୟ ଆଉ ପୁଣ୍ୟର କଥା। ଠିକ ଅଛି, ତାହେଲେ ରାକ୍ଷସର ଆସିବା ସମୟ ହେଇଗଲାଣି, ମୁଁ ତୁମକୁ ମନ୍ତ୍ର ସାହାଯ୍ୟରେ ଲୁଚେଇ ଦଉଛି। ମଣିଷ ଗନ୍ଧ ଅଛି ଏଠି, ଆଉ କିଏ ଅଛି? ମଣିଷ ମୋ ଛଡ଼ା ଏଠି ଆଉ କିଏ ଅଛି? ନା, ତୋ ଗନ୍ଧ ମୁଁ ଜାଣେ, ଏଠି ଆଉ କିଏ ଅଛି? ମୁଁ ତାକୁ ଖାଇବି। ମତେ ଖା, ମରିଗଲେ ହେଲେ ଶାନ୍ତି ପାଇବି। ବୁଢ଼ୀ ହେଲୁଣି ତୁ, ତୋ କାନ ନାକ ମୁଣ୍ଡ ଆଉ କାମ କରୁନି, ଖାଲି ବାଉଳି ହଉଛୁ। ଦେଖେଇଲୁ ଗୋଡ଼ ଦେଖା, ତୋ ଗୋଡ ଟିକେ ମୋଡ଼ି ଦିଏ, ବୁଲି ବୁଲି ଥକି ଯିବୁନି। ତୁମର କେତେ ସେବା କରୁଛୁ ଲୋ, ତୋ ଛଡ଼ା ମୋର କିଏ ଅଛି କହିଲୁ? ତୁ ଯେତେବେଳେ ଜଙ୍ଗଲ ଯାଉ ମତେ ଭାରି ଡର ଲାଗେ, ତୋର ଯଦି କେବେ କିଛି ହେଇଗଲା ମୋ କଥା କିଏ ବୁଝିବ? ସେଥିପାଇଁ ତୁ ଜମା ଚିନ୍ତା କରନା ଲୋ, ମୋ ପ୍ରାଣ ଏତେ ସହଜରେ ଯିବନି, ମୋ ପ୍ରାଣ ଅତି ଯତ୍ନରେ ତାଲା ଭିତରେ ଅଛି ଲୋ ମା। ଥାଉ, ସେ ଶୁଖିଲା ଗେଲ, ତୁ ତ ଏଇ କଥା ମତେ କେବେ କହିନୁ। ଓ, ଏଇ କଥାକୁ, ଏଇ ଯୋଉ କବାଟ ଦେଖୁଛୁ, ସେଇ କବାଟ କୁ ଖୋଲିଲେ ସେଇଭଳି ଆହୁରି ସାତଟି କବାଟ ଅଛି, ସେ ସବୁ ବାରି ହେଲେ ସପ୍ତମ ଘର ଭିତରେ ଗୋଟେ କଳା ମେଣ୍ଢ ବନ୍ଧା ହେଇଛି, ତାରି ଭିତରେ ମୋ ଜୀବନ ଅଛି, ସିଏ ମଲେ ଯାଏ ମୁଁ ମରିବି। ନ ଖାଇ ନ ପି ସେ ମେଣ୍ଢା ଯଦି ମରିଗଲା? ହ୍ୟାଲୋ, ମୁଁ ପରା ମାସକୁ ମାସ ଯାଇ ତା ପାଖରେ ଦାନା ପାଣି ରଖି ଦେଇ ଆସେ। ଆଚ୍ଛା, ତୁ ତ ଦିନ ସାରା ବାହାରେ ବୁଲୁଛୁ, ଧର କେତେବେଳେ ଚାବିଟା ହଜିଗଲା, ତେବେ ତ କଥା ସରିଲା, ଖାଇବା ନ ପାଇ ମେଣ୍ଢା ମରିଯିବ, ଆଉ ତୁ ତୁ କାନ୍ଦେ ନା ଲୋ, ତୋର କେତେ ବୁଦ୍ଧି କିଲୋ, ତୁ ଠିକ କହିଛୁ, ନେ ଆଜିଠୁ ଏ ଚାବି ତୁ ରଖ। ରାଜକୁମାରୀ ରାକ୍ଷସୀ ପାଖରୁ ଚାବି ଆଣି ରାଜକୁମାରକୁ ଦେଲା। ରାଜକୁମାର ବିକ୍ରମ ସେଇ ଚାବିଟିକୁ ନେଇ ରାକ୍ଷସୀର ସାତଟି ଯାକ କବାଟ ଖୋଲି ଶେଷ କୋଠରୀର ସେଇ କଳା ମେଣ୍ଢା ପାଖରେ ଆସି ପହଞ୍ଚିଲା। ରାକ୍ଷସୀ ଉଠି ପଡ଼ି
ସେଇଠି ଆସି ପହଞ୍ଚିଗଲା। ଆଉ ରାଜକୁମାରକୁ ଅନେକ କାକୁତି ମିନତି ହୋଇ କହିଲା ସେଇ କଳା ମେଣ୍ଢାଟାକୁ ନ ମାରିବା ପାଇଁ। ହେଲେ ରାକ୍ଷସୀ କବଳରୁ ରାଜକୁମାରୀକୁ ରକ୍ଷା କରିବା ପାଇଁ ରାଜକୁମାର ବିକ୍ରମ ସେଇ ମେଣ୍ଢାଟିକୁ ମାରିଦେଲା। ମେଣ୍ଢାଟା ସାଙ୍ଗରେ ସେଇ ରାକ୍ଷସୀର ପ୍ରାଣ ତ ଗଲା, ହେଲେ ରାଜକୁମାର ବିକ୍ରମ ଗୋଟେ କାଠ କଣ୍ଢେଇ ପାଲଟିଗଲା। ଆଉ ଏଇସବୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ ରାଜକୁମାରୀ। ରହିଯାଉ ସୁନ୍ଦରୀ, ତମେ କି ସୁନ୍ଦରୀ ଏ ଘୋର ବନସ୍ଥରେ ଏକାକି? ମୁଁ ଅଭାଗିନୀ, ନିଜର କର୍ମଫଳ ଭୋଗୁଛି। ନା, ତମେ ଅଭାଗିନୀ ନୁହଁ। ତମେ ଯଦି ଚାହଁ ମୋତେ ବିବାହ କରି ମହାରାଣୀ ହେବ ତମେ। କ୍ଷମା କରନ୍ତୁ ମହାରାଜ, ଇଏ ମୋର ଦେବତା, ଏହାଙ୍କ ପାଇଁ ମୁଁ 12 ବର୍ଷ ବ୍ରତ ପାଳୁଛି, ଆଉ ମୋ ବ୍ରତ ନ ସରିବା ଯାଏ। ଠିକ କଥା, ମୁଁ ସେତେଦିନ ଯାଏ ଅପେକ୍ଷା କରିବି, ତମେ ମୋ ଉଆସରେ ରହି ବ୍ରତ ପାଳନ କରିବ। ନାଇଁ ମହାରାଜ, ଏ ବ୍ରତ ପାଇଁ ମୋତେ ଏଇ ବନସ୍ତରେ ହିଁ ରହିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି ମୋର ରହିବାର କିଛି ବ୍ୟବସ୍ଥା କରିପାରନ୍ତୁ। ଉତ୍ତମ କଥା, ଭାଇ ଏଠି ଆମକୁ କିଛି କାମ ମିଳିବ? ତୁମେ ତ ଭଲ ଘର ପିଲା ଭଳି ଜଣାପଡ଼ୁଛ, ତମେ କି କାମ କରିବ? ପେଟର ଭୋକ ଅନେକ କିଛି କରାଇପାରେ ଭାଇ, ଆମକୁ ଯାହା କାମ ଦେବେ ଆମେ କରିବୁ। ହଉ ଅପେକ୍ଷା କର। ରାଜକୁମାରୀ, 3 ଜଣ ଲୋକ କାମ ମାଗିବାକୁ ଆସିଛନ୍ତି, ପଠେଇ ଦିଅ ସେମାନଙ୍କୁ। ଆମକୁ କୌଣସି କାମ ମିଳିବ ରାଜକୁମାରୀ? ଅବଶ୍ୟ ଏଠାରୁ କେହି କେବେ ନିରାଶ ହେଇକି ଯାଇନି କି ଯିବନି। ଆପଣ ଦୟାର ଅବତାର, ଯଦି କିଛି ମନେ ନ କରନ୍ତି। ହଁ କୁହ, କ'ଣ ଦରକାର? ହୁଏତ ଆପଣମାନଙ୍କର ସଂସ୍କାର ଯୋଗୁଁ ଆପଣ ସଙ୍କୋଚ ବୋଧ କରୁଛନ୍ତି, ନିର୍ଭୟରେ କୁହନ୍ତୁ। ଆମେ 4 ଦିନ ହେଲା କିଛି ଖାଇନାହୁଁ। ଏଇ 3 ଜଣଙ୍କର ଭୋଜନର ବ୍ୟବସ୍ଥା କର। ଆମେ 3 ନୁହେଁ ରାଜକୁମାରୀ, 4 ଜଣ। 4 ଜଣ? ଆଉ ଜଣେ କିଏ? ଆମ ବନ୍ଧୁ, ସେ ବା ଆମ ପାଖରେ ନାହାନ୍ତି କିନ୍ତୁ ସଦା ସର୍ବଦା ଆମ ପାଖରେ ରହିଛନ୍ତି। ହେ ପରମ ମିତ୍ର ରାଜକୁମାର, ଭୋଜନ ଗ୍ରହଣ କରନ୍ତୁ। ଭୋଜନ ସ୍ୱୀକାର କରନ୍ତୁ ରାଜକୁମାର। ଆପଣଙ୍କ ମିତ୍ର ରାଜକୁମାରଙ୍କର କ'ଣ କାଳ ହୋଇଯାଇଛି? ଜାଣୁନା ରାଜକୁମାରୀ, ଆମେ ସମସ୍ତେ ଦେଶ ଭ୍ରମଣ ଉଦ୍ଦେଶ୍ୟରେ ବାହାରିଥିଲୁ, କିନ୍ତୁ ଜଣେ ଦୁଷ୍ଟ ରାକ୍ଷସ ଯୋଗୁଁ ଆମେ ସମସ୍ତେ ଅଲଗା ହେଇଗଲୁ। ଜାଣୁନା ସେ କେଉଁଠି ଥିବେ, କିନ୍ତୁ ରାଜକୁମାରଙ୍କୁ ସାଙ୍ଗରେ ନ ନେଇ ଆମେ ଏକା ଫେରିପାରିବୁନି। ରାଜାଙ୍କୁ କି ଉତ୍ତର ବା ଦେବୁ? ବଡ଼ କରୁଣ କାହାଣୀ ଆପଣଙ୍କର। ଆଚ୍ଛା ଆପଣଙ୍କ ବନ୍ଧୁଙ୍କ ନାଁ କ'ଣ? ମହାରାଜା ବୀରଭଦ୍ରଙ୍କ ସୁପୁତ୍ର ରାଜକୁମାର ବିକ୍ରମ। ରାଜକୁମାର ବିକ୍ରମଙ୍କ ମିତ୍ର ଆପଣମାନେ? ଆପଣ ତାଙ୍କୁ ଜାଣନ୍ତି? ହଁ। କାହାନ୍ତି ରାଜକୁମାର, ଆମର ପରମ ମିତ୍ର, ଶୀଘ୍ର କୁହନ୍ତୁ।
ଦୁଷ୍ଟ ରାକ୍ଷସୀର କୁହୁକ ବଳରେ ରାଜକୁମାର 12 ବର୍ଷ ଲାଗି କାଠର କଣ୍ଢେଇ ପାଲଟି ଯାଇଛନ୍ତି। ମୋତେ ରକ୍ଷା କରିବାକୁ ଯାଇ ତାଙ୍କର ଆଜି ଅବସ୍ଥା। ତାଙ୍କ ପାଇଁ 12 ବର୍ଷ ବ୍ରତ ପାଳିବି ବୋଲି ମୁଁ ପ୍ରତିଜ୍ଞା କରିଛି। ଆପଣଙ୍କ ଦୁଃଖର ଦିନ ଶେଷ ହେଇଗଲା ରାଜକୁମାରୀ। ଈଶ୍ୱରଙ୍କ କୃପାରୁ ଓ ଗୁରୁଙ୍କ କୃପାରୁ ଆମେ 3 ଜଣ ମିତ୍ର ନିଜ ନିଜ ବିଦ୍ୟା ବଳରେ ରାଜକୁମାରଙ୍କ ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବୁ। ସତେ ଆପଣମାନେ ମୋ ଉପରେ ଏତେ କୃପା କରିବେ? କୃପା ତ ଆପଣ କରୁଛନ୍ତି ଆମ ମିତ୍ରଙ୍କ ସନ୍ଧାନ ଦେଇ। ମିତ୍ର ଆଉ ଧୈର୍ଯ୍ୟ ରହୁନାହିଁ, ରାଜକୁମାରଙ୍କୁ ଦେଖିବା ପାଇଁ ମନ ଉଚ୍ଛନ ହେଲା। ରାଜକୁମାର ଯାହା ହଉ ଆମେ ଆପଣଙ୍କୁ ପାଇବୁନି, ଏଥର ରାଜ୍ୟକୁ ଲେଉଟି ଯିବା। ହଁ ଆସନ୍ତୁ ତାହେଲେ ଯିବା। ତାପରେ ରାଜକୁମାରଙ୍କୁ ଫେରି ପାଇ ସାଙ୍ଗମାନେ ବହୁତ ଖୁସି ହେଲେ। ରାଜକୁମାରୀଙ୍କୁ ସାଙ୍ଗରେ ଧରି ରାଜ୍ୟକୁ ଫେରି ଆସିଲେ। ରାଜା ସେମାନଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଇ ବିକ୍ରମ ଆଉ ରାଜକୁମାରୀର ବିବାହ କରିଦେଲେ। ଏଇ କାହାଣୀରୁ ତମମାନେ କ'ଣ ଶିକ୍ଷା କଲ? ଅନ୍ୟକୁ ସାହାଯ୍ୟ କଲେ ଭଗବାନ ତାର ଫଳ ନିଶ୍ଚୟ ଦେବେ। ଏଥର ତମମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବ ତ? ଠିକ୍ ଅଛି, ଆଜି ଏତିକି ଥାଉ, କାଲି ତମମାନଙ୍କୁ ଆଉ ଗୋଟେ ନୂଆ କାହାଣୀ କହିବି।